ଗୁରୁଦେବ ବୃହସ୍ପତି ଦେବ 11 ମାର୍ଚ୍ଚ 8ଟା ବାଜି 52 ମାର୍ଗୀ ହେବାକୁ ଯାଉଛନ୍ତି। ତ ମିଥୁନ ରାଶିରେ ହିଁ ମାର୍ଗୀ ହେବେ। ତ ଏଥିରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, ଧନର ସ୍ଥିତି ବେହତର ରହିବ। ତ ଆପଣ ଯେଉଁ କାର୍ଯ୍ୟରେ ଅଟକିଥିବା କାର୍ଯ୍ୟ ଆପଣଙ୍କର ଏହି ସମୟରେ ହେବ। ଯେଉଁ ବାଧା ସମସ୍ୟା ଉତ୍ପନ୍ନ ହେଉଥିବା କାର୍ଯ୍ୟରେ ତାହା ମଧ୍ୟ ଦୂର ହେବ ଏହି ସମୟରେ। ଏହି ସମୟରେ କ୍ୟାରିୟରକୁ ଆଗକୁ ନେବାର ସମୟ। ଏହି ସମୟରେ ଆପଣ ଯେଉଁ କ୍ଷେତ୍ରରେ ବି କାମ କରୁଛନ୍ତି ସେଥିରେ ସକାରାତ୍ମକର ବିଚାର ସହିତ ସେହି କ୍ଷେତ୍ରରେ ପ୍ରୟାସ ଆହୁରି ଦ୍ୱିଗୁଣିତ କରିବା ଉଚିତ। ଆପଣ ଏହି ସମୟରେ ଆଗକୁ ବଢ଼ିବେ ଏବଂ ସଫଳତା ପାଇବେ। ମିଥୁନ ରାଶି ବ୍ୟକ୍ତିମାନେ ଯେଉଁମାନେ ବି ବିଜନେସ୍ କରୁଛନ୍ତି, ବ୍ୟାପାରରେ ଧନ ଲାଭ ଆପଣଙ୍କୁ ହେବ ଓ ଧନ ଆପଣଙ୍କ ବ୍ୟାପାର ଦୁଇଟି ଯାକ ଆଗକୁ ବଢ଼ିବାର ସମୟ ଅଟେ। ତ ଆପଣଙ୍କୁ ଏହି ସମୟରେ ଆପଣଙ୍କ ପରିଶ୍ରମର ଫଳ ଅବଶ୍ୟ ପ୍ରାପ୍ତ ହେବ। ତ ମିଥୁନ ରାଶି ବାଲାକୁ ବୃହସ୍ପତି ମାର୍ଗୀ ହେବା ବହୁତ ଶୁଭ ରହିବ। ତ ଆପଣ ଏହି ସମୟରେ ଭଲ ତରିକାରେ ଲାଭ ମଧ୍ୟ ଉଠାନ୍ତୁ ଓ କ'ଣ ଉପାୟ କରିବେ